ଚାଲନ୍ତୁ ଭୂତ ଦେଖି ଆସିବା। ଭୂତ କଥା ତ କହିଲା ବେଳକୁ ଛାନିଆ ଲାଗୁଛି କି ମତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଭୂତ କୋଠରୀରେ ଭୂତ ବୁଲି ଆସିବା। ଆଉ ମେଳାକୁ ଏଣ୍ଟ୍ରି କଲୁ। ମେଳା ଭିତରେ ଢୁକୁ ଢୁକୁ ମାଧବଙ୍କ ବାହନ ସାଙ୍ଗରେ ଦେଖା ହେଇଗଲା। ଯାହା ମୁଁ କହିଲି ଯାଉ ମେଳାଟା ଆଜି ଭଲରେ କାଟିବ। ଆଉ ଭଲ ଭଲ କାର୍ଟୁନ୍ ଫାର୍ଟୁନ୍ ସେଠି କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବଡ଼ଟେ ମେଳା ହୁଏ। ଏ ମେଳା କ'ଣ ମେଳା ହେଉଛି ଆପଣ କହିବେ କି? ଏଟା ହେଲା ଗଜଲକ୍ଷ୍ମୀ ଉପଲକ୍ଷେ ବଡ଼ ମେଳାଟେ ଆମ ଗାଁରେ ହୁଏ। ଆଉ ଆମ ୟୁଟ୍ୟୁବ୍ ଭାଇ ସାଙ୍ଗରେ ବି ଦେଖା ହେଲା, ତାଙ୍କ ସାଙ୍ଗରେ କଥା ହେଲୁ, ବହୁତ ଭଲ ଲାଗିଲା। ଆଉ ଏଇ ଝୁଲଣାଟା କ'ଣ ଝୁଲଣା କହିବେ ତ ମୁଁ ତ ଜାଣିନି। ଆଉ ଛୁଆମାନଙ୍କ ଖେଳନା ଫେଳନା ବହୁତ ସୁନ୍ଦର ବି ଅଛି। ଆଉ ଏଠି ଯେଉଁ ବଡ଼ ଗୋଟେ ଝୁଲଣାଟା ଅଛି, ମୋ ପତିଦେବ ମୋ ଝିଅ ପୁଅ ସମସ୍ତେ ଯାଇକି ଝୁଲିଲେ। ଆଉ ମୁଁ ଝୁଲିବି କ'ଣ, ପୁକ ତ ଲକ୍ଷେ ଖାନେ ପୁକ, ସେ ଝୁଲଣାରେ ତ ଉଠି ଯାଇଛି। ମୋ ପାଇଁ ଜାଗା ରହିଲେ ସିନା ମୁଁ ଝୁଲଣା ଝୁଲିବି। ଆଉ ମୁଁ ଝୁଲିଲିନି। ଆଉ ମୁଁ ଟିକେ ତଳେ ରହିଗଲି। ମୁଁ ସେ ଝୁଲଣା ଝୁଲିଲେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧେ, ମୁଁ ସେଥିପାଇଁ ଝୁଲିନି। ମୋ ପୁଅ ବି ଟିକେ ଖେଳିଲା। ଚାଲନ୍ତୁ ଭୂତ କୋଠରୀ କତିରେ ଟିକେ ବୁଲି ଆସିବା। ହେଲେ ଭୂତ ଟିକେ ପରେ ଦେଖିବା, ଆଗରେ ଖିଆପିଆ ଟିକେ ହେଇଯାଉ। ଆଉ ମୋ ଝିଅ ଟିକେ ଚାଉମିନ ଖାଇଲା, ମୋ ପୁଅ ଆଉ ମୁଁ ଚିକେନ ପକୋଡ଼ାଟେ ଖାଇଲେ। ମେଲା ଗଲେ ନ ଗଲେ କେମିତି ଖିଆପିଆ ନ ହେଲେ ମଜାଟା କେମିତି ଆସିବ? ଯାହାହେଲେ ବି ଟିକେ ଖିଆପିଆ ହେବ। ଖାଇକି ଦେହ ଷ୍ଟ୍ରଙ୍ଗ କରି ଚାଲନ୍ତୁ ଭୂତ ଦେଖି ଆସିବା। ଦେଖନ୍ତୁ ଭୂତ ଭିତରକୁ ଏଣ୍ଟ୍ରି କରିବା। ଆଉ ମୁଁ ରାତିଦିନ ଭୂତ ଦେଖୁଛି, ମୁଁ କ'ଣ ଭୂତ ଦେଖିବି? ମୋ ଝିଅ ପୁଅ ମୋ ପତିଦେବ ଭୂତ ଦେଖିତେ ଗଲେ। ଆଉ ମୁଁ ଭୂତ ଦେଖିତେ ଯାଇନି। ତା ଭିତରେ ଯେ ବଡ଼ ବଡ଼ ଭୂତ ଅଛି, ମୁଁ ଭୂତ ଦେଖିବି? ବାବା ସେ ବାବାଲୋ ଭୂତର ଚେହେରା ମୋ ଦେଖିଲା ବେଳକୁ ତ ହେଇଯାଇଛି। ଆଉ ଆପଣମାନେ କମେଣ୍ଟରେ କହିବା ତ ଭୂତ ଯାଇକି ଦେଖି ଆସିବେ ଆମ ଗାଁରେ। ଆଉ ବଡ଼ ବଡ଼ ଭୂତ ହେଉଛି କୋଠରୀ ଭିତରେ ଅଛି। ଆଉ ଛୁଆମାନେ ବି ଖେଳିଲେ। ଆଉ ମୋ ପତିଦେବ ହେଲା କି ବାଟରେ ଠିଆ କରିଦେଇକି ସେ ସେଲୁନ୍ ଭିତରେ ଢୁକିଗଲେ ଚୁଟି କାଟିବା ପାଇଁ। ଆଉ ଜିଲ୍ପି ନେଲୁ ପଳେଇ ଆସିଲୁ।